ওই মু চাকরাণী ন ଆଉ চাকরাণী হচ্ছে সে শ্রাবণী ଏ ଘର ସାନ ବୋହୂ ସିଏ ଚାକରାଣୀ କାମ କରିବ କେମିତି? মু এ ঘর মালিকাণী মু কাই চাকরাণী হেবি ନା ନା ତୁ ମାଲିକାଣୀ ତୁ ମାଲିକାଣୀ ତୁ ହଉଛୁ ଏ ଘର ମାଲିକାଣୀ ୟେସ୍ ও মালিকাণী ୟେସ୍ মু কাই ଚାକରାଣୀ ହେବି ମାଲିକାଣୀ ଭଳିଆ ତ ଗେଟଅପ୍ ଦେଖାଉଛି ଏଡେ ମୁଟାର ସୁନା ଚେନ୍ ପିନ୍ଧିଛୁ ମୁଁ ମାଲିକାଣୀ। ଦିଅ ନାକ ସବୁଆଡେ ସୁନା ଚେନ୍ ପିନ୍ଧି ପକେଇଛୁ ହଁ ତୁ ମାଲିକାଣୀ ଦେଖାଉଛୁ ୟେସ୍ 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 ୟୁ ଆର୍ ଏ ମାଲିକାଣୀ মু মালিকাণী ୟେସ୍ ଖୁସି ଆଜ୍ଞା। ତମେ ତଳକୁ ଅନେଇଛ ତଳେ କ'ଣ ଫଳ ଝୁଲିଛି ନା ଇରେ ସେ ବା ମାଲିକାଣୀ ଭଳିଆ ଦେଖାଉଛି ହଁ ଚାକରାଣୀ ଭଳିଆ ଦେଖାହେଲେ ସିନା ଚାକରାଣୀ କାମ କରିବ ବେ ମୁଁ ବନ୍ଧୁକ ଦେଖେଇଛି ଖୋଲ ତା ଗହଣା ଖୋଲ ତା ଗହଣା ଖୋଲ ମୁଁ ଚିପି ଦେବି ଖୋଲ ତା ଗହଣା ଖୋଲ ତା ଗହଣା ତା ଗହଣା ଖୋଲ ଖୋଲ ତା ଗହଣା ଖୋଲ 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 ଟୋଟାଲ ସବୁ ଖୋଲିଲେ ବାସ୍ ସବୁ ଖୋଲ ଏ ଛୋଟା ଆଗା ନା